ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର ବି କରିବେ, ଶେଷ ଯାଏ ଦେଖିବେ। ତ ଆଜିର ବିଷୟଟି ହେଉଛି ପ୍ୟାନ୍ କାର୍ଡ଼ କ'ଣ ଏବଂ ତା'ର ଗୁରୁତ୍ୱ କ'ଣ। ତ ପ୍ୟାନ୍ କାର୍ଡ଼ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତ ପ୍ୟାନ୍ କାର୍ଡ଼ ହେଉଛି ବ୍ୟକ୍ତିଗତ ପରିଚୟ ପ୍ରକାଶ କରିବା ପାଇଁ ଏକ ପ୍ରମୁଖ ଡକୁମେଣ୍ଟ। ଜନସାଧାରଣଙ୍କ ପାଇଁ ଏକ ପ୍ୟାନ୍ କାର୍ଡ଼ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ପ୍ୟାନ୍ କାର୍ଡ଼ ଗୁରୁତ୍ୱ ବର୍ଷ ବର୍ଷ ଧରି ବୃଦ୍ଧି ପାଉଛି ଏବଂ ଏହା ଆଜି ଜୀବନର ଅତି ଆବଶ୍ୟକ ଅଂଶଟା ଅଟେ। ସ୍ଥାୟୀ ଆକାଉଣ୍ଟ ନମ୍ବର କିମ୍ବା ପ୍ୟାନ୍ କାର୍ଡ଼ ହେଉଛି ଦେଶର ବିଭିନ୍ନ ଟିକସଦାତାଙ୍କୁ ଚିହ୍ନଟ କରିବାର ଏକ ଏକ ମାଧ୍ୟମ। ଏହା ଏକ ପରିଚୟ ପ୍ରମାଣ ଭାବରେ ମଧ୍ୟ କାର୍ଯ୍ୟ କରେ। ଧାରା 139 କ ଆୟକର ବିଭାଗ ଅନୁଯାୟୀ, ଯଦି କୌଣସି ବ୍ୟକ୍ତିର ବର୍ଷକୁ 2,50,000ରୁ ଅଧିକ ହୋଇଥାଏ, ତେବେ ତାକୁ ପ୍ୟାନ୍ କାର୍ଡ଼ଟା ତିଆରି କରିବାକୁ ଆବଶ୍ୟକ ପଡ଼ିଥାଏ। ତ ପ୍ୟାନ୍ କାର୍ଡ଼ କିଏ କିଏ ଆବେଦନ କରିପାରିବେ? ଭାରତରେ ଟିକସଯୋଗ୍ୟ ଆୟ କରୁଥିବା ବ୍ୟକ୍ତି, ଏଠାରେ ଟିକସ ଦେଉଥିବା ନାଗରିକ ସମେତ ଯେକୌଣସି ବ୍ୟବସାୟୀ, ସେ ଖୁଚୁରା ହେଉ କିମ୍ବା ସେବା ହେଉ କିମ୍ବା ପରାମର୍ଶଦାତା ହୁଅନ୍ତୁ, ଯାହାର ପୂର୍ବ ବିକ୍ରୟ ବର୍ଷରେ ମୋଟ ବିକ୍ରୟ କାରବାର କିମ୍ବା ମୋଟ ରସିଦ 5 ଲକ୍ଷରୁ ଅଧିକ ଥିଲା। ସମସ୍ତ ସଂସ୍ଥା ଏବଂ ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ୟାନ୍ କାର୍ଡ଼ ଅତ୍ୟନ୍ତ ଜରୁରୀ। ଏହା କେବଳ ଆୟକର ପ୍ରାଧିକରଣ ଦ୍ୱାରା ଟିକସ ଦେୟ ଟ୍ରାକ୍ ପାଇଁ ବ୍ୟବହୃତ ହୁଏ ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଏହା ଦୈନନ୍ଦିନ କାରବାର ମଧ୍ୟ ବାଧ୍ୟତାମୂଳକ ହୋଇସାରିଛି। ତ ପ୍ୟାନ୍ କାର୍ଡ଼ କାହିଁକି ଗୁରୁତ୍ୱପୂର୍ଣ୍ଣ? ଫାଷ୍ଟ, ଏହା ଦାଖଲ ଫେରସ୍ତ କରେ। ସମସ୍ତ ବ୍ୟକ୍ତି ଏବଂ ସଂସ୍ଥା ଯେଉଁମାନେ ଆୟକର ପାଇଁ ଯୋଗ୍ୟ ଅଟନ୍ତି, ସେମାନେ IT return ଦାଖଲ କରିବେ ବୋଲି ଆଶା କରାଯାଉଛି। IT return ଦାଖଲ ଏକ ପ୍ୟାନ୍ କାର୍ଡ଼ ପାଇଁ ଆବଶ୍ୟକ। ପରିଚୟ ପ୍ରମାଣପତ୍ର: ପ୍ୟାନ୍ କାର୍ଡ଼ ଏକ ବୈଧ ପରିଚୟ ପ୍ରମାଣ ପ୍ରଦାନ କରେ। ଭୋଟର କାର୍ଡ଼, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ମଧ୍ୟ ସମସ୍ତ ଆର୍ଥିକ ପ୍ରତିଷ୍ଠାନ ଏବଂ ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ପରିଚୟ ପ୍ରମାଣ ଭାବରେ ଗ୍ରହଣ କରାଯାଇଥାଏ। ତିନି, ଟ୍ୟାକ୍ସ ରିହାତି: ପ୍ୟାନ୍ କାର୍ଡ଼ କରିବା ପାଇଁ ଏକ ଜରୁରୀକାଳୀନ ଟିକସ ଉଦ୍ଦେଶ୍ୟ। ଯଦି ସଂସ୍ଥା କିମ୍ବା ବ୍ୟକ୍ତି ପ୍ୟାନ୍ ନମ୍ବରକୁ ତାଙ୍କ ଆକାଉଣ୍ଟ ସହିତ ଯୋଡ଼ି ନାହାନ୍ତି ଏବଂ ସଞ୍ଚୟ ଜମା ଉପରେ ବାର୍ଷିକ ସୁଧର ଆୟ 10,000ରୁ ଅଧିକ ଅଟେ, ତେବେ ବ୍ୟାଙ୍କ 10% ପରିବର୍ତ୍ତେ 30% ସେ କାଟେ। ସେ ଫୋର୍ଥ ହେଉଛି ଆୟକର ଫେରସ୍ତ ଦାବି। ଅନେକ ଥର ଟିକସଦାତାଙ୍କୁ ଆୟର କଟାଯାଇଥିବା ଟିଡିଏସ୍ ପ୍ରକୃତ ଟିକସ ଠାରୁ ଅଧିକ, ଯାହାକି ତାଙ୍କୁ ଦେବାକୁ ପଡ଼ିଥାଏ। ଅଧିକ ଟିକସ ପ୍ରଦାନ କରିବା କଥାକୁ ଦାବି କରିବାକୁ ହେଲେ ଟିକସଦାତାଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ୟାନ୍ କାର୍ଡ଼ଟା ଲିଙ୍କ କରିବାକୁ ପଡ଼େ। ଫିଫ୍ଥ, ଏକ ବ୍ୟବସାୟ ଆରମ୍ଭ କରିବା। ଏକ ବ୍ୟବସାୟ ଆରମ୍ଭ କରିବାକୁ ଏକ କମ୍ପାନୀ କିମ୍ବା କୌଣସି କୌଣସି ମାନେ ସଂସ୍ଥା ବାଧ୍ୟତାମୂଳକ ଭାବରେ ଏହାର ସଂସ୍ଥା ନାମରେ ଏକ ପ୍ୟାନ୍ ପଞ୍ଜୀକୃତ କରିବା ଆବଶ୍ୟକ। ଏକ ବ୍ୟବସାୟ ପାଇଁ ଟ୍ୟାକ୍ସ ରେଜିଷ୍ଟ୍ରେସନ ନମ୍ବର ଆବଶ୍ୟକ, ଯାହା କେବଳ ଯଦି ସଂସ୍ଥାର ଏକ ପ୍ୟାନ୍ କାର୍ଡ଼ ଥାଏ, ତେବେ ହିଁ ଯାଇକି ପ୍ରାପ୍ତ ହୁଏ। ସିକ୍ସ, ଡିମାଟ୍ ଆକାଉଣ୍ଟ ଖୋଲିବା। ତ ଏକ ଡିମାଟ୍ ଆକାଉଣ୍ଟ ଖୋଲିବା ପାଇଁ ଜଣେ ବ୍ୟକ୍ତି କିମ୍ବା ସଂସ୍ଥା ପାଇଁ ପ୍ୟାନ୍ କାର୍ଡ଼ଟା ନିହାତି ଦରକାର, ବାଧ୍ୟତାମୂଳକ। ଅସ୍ଥାବର ଅଚଳ ସମ୍ପତ୍ତି କ୍ରୟ ଏବଂ ବିକ୍ରୟ, ଏଇଟା ହେଉଛି ସେଭେନ୍ ପଏଣ୍ଟରେ ଆସିବ। ପ୍ୟାନ୍ କାର୍ଡ଼ର ଅନ୍ୟତମ ଲାଭ ହେଉଛି ସମ୍ପତ୍ତି କ୍ରୟ କିମ୍ବା ବିକ୍ରୟ କାରବାରରେ ପ୍ରବେଶ କରିବାକୁ ଜଣେ ବ୍ୟକ୍ତି କିମ୍ବା ସଂସ୍ଥାର ଯୋଗ୍ୟତା 10 ଲକ୍ଷ କିମ୍ବା ତା'ଠାରୁ ଅଧିକ ମୂଲ୍ୟର ଯେକୌଣସି ଅସ୍ଥାବର ଅଚଳ ସମ୍ପତ୍ତି ବିକ୍ରୟ କିମ୍ବା କ୍ରୟ ସମୟରେ କରାଯାଇଥିବା କାର୍ଯ୍ୟରେ ଆବଶ୍ୟକ। ଏଇଟ୍ ହେଉଛି ବିଦେଶ ଯାତ୍ରା କରିବା। 50,000ରୁ ଅଧିକ ବିଦେଶୀ ଯାତ୍ରା ସହିତ ନଗଦ ବିଦେଶୀ ମୁଦ୍ରା କ୍ରୟ ପାଇଁ ପ୍ୟାନ୍ କାର୍ଡ଼ଟା ନିହାତି ଆବଶ୍ୟକ। ସେ ନାଇନ୍ ହେଉଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ ବିଲ୍। 50,000ରୁ ଅଧିକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବିଲ୍ ପାଇଁ ପ୍ୟାନ୍ କାର୍ଡ଼ଟା ଦେବା ଆବଶ୍ୟକ। 10, କ୍ୟାଶ୍ କାର୍ଡ଼ ଏବଂ ପ୍ରିପେଡ଼୍ ଇନଷ୍ଟଲମେଣ୍ଟ। ତ ବର୍ଷକୁ ବା 50,000ରୁ ଅଧିକ ଟଙ୍କା ନଗଦ ଦେୟ କରିବା ପାଇଁ ପ୍ୟାନ୍ କାର୍ଡ଼ଟା ଆବଶ୍ୟକ। 11, ଦ୍ରବ୍ୟ ଓ ସେବା କ୍ରୟ କିମ୍ବା ବିକ୍ରୟ। ତ ଏଇଟା ହେଉଛି 2 ଲକ୍ଷ ଟଙ୍କାରୁ ଅଧିକ ପରିମାଣରେ କୌଣସି ଦ୍ରବ୍ୟ କିମ୍ବା ସେବା କ୍ରୟ କିମ୍ବା ବିକ୍ରୟ କରିବା ପାଇଁ ପ୍ୟାନ୍ କାର୍ଡ଼ଟା ନିହାତି ଆବଶ୍ୟକ। 12, ବ୍ୟାଙ୍କ ଡ୍ରାଫ୍ଟରେ ପେ ଅର୍ଡ଼ର ବା ବ୍ୟାଙ୍କର ଚେକ୍। ବ୍ୟାଙ୍କ ଡ୍ରାଫ୍ଟ ପେ ଅର୍ଡ଼ର ଓ ବ୍ୟାଙ୍କର ଚେକ୍ ପାଇଁ ଗୋଟିଏ ଦିନରେ 50,000ରୁ ଅଧିକ ଟଙ୍କା କରିବା ସହିତ ପ୍ୟାନ୍ କାର୍ଡ଼ଟା ଆବଶ୍ୟକ। ଏହା ସୂଚିତ କରେ ଯେ 50,000ରୁ ଅଧିକ କରିବାର କାରବାର କେବଳ ପ୍ୟାନ୍ କାର୍ଡ଼ ହିଁ ଆବଶ୍ୟକ କରେ। 13 ହେଉଛି ଟେଲିଫୋନ୍ ସଂଯୋଗ। ଯଦି ଆପଣ ଏକ ନୂତନ ଟେଲିଫୋନ୍ କିମ୍ବା ମୋବାଇଲ ଫୋନ୍ ସଂଯୋଗ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ୟାନ୍ କାର୍ଡ଼ ବିବରଣୀ ଦାଖଲ କରିବା ନିହାତି ଆବଶ୍ୟକ ଏବଂ ବାଧ୍ୟତାମୂଳକ ମଧ୍ୟ, ଯେହେତୁ ବ୍ୟକ୍ତିଗତ ସେଲୁଲାରରୁ ଅପରେଟର ମାନେ ଏହା ବିନା ଆପଣଙ୍କୁ ସଂଯୋଗରେ ପ୍ରଦାନ କରିବେ ନାହିଁ। 14 ହେଉଛି ଋଣ। ସମସ୍ତ ଋଣ ପ୍ରଦାନ କରି ସଂସ୍ଥା ଏବଂ ବ୍ୟାଙ୍କ ହେଉ କିମ୍ବା ଅନ୍ୟ ଋଣ ପ୍ରଦାନ କରି ଅନୁଷ୍ଠାନ ଋଣ ପାଇଁ ଆବେଦନ କରିବା ସମୟରେ ତୁମର ପ୍ୟାନ୍ କାର୍ଡ଼ ବିବରଣୀ ଦାଖଲ କରିବାକୁ ଆବଶ୍ୟକ କରେ। ଶିକ୍ଷା ଋଣ ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଋଣ ପର୍ଯ୍ୟନ୍ତ ଋଣ ଗୁଡ଼ିକ ଅନୁମୋଦନ ହେବା ପାଇଁ ଆପଣଙ୍କୁ ପ୍ୟାନ୍ କାର୍ଡ଼